ହ୍ୟାଲୋ ସାଙ୍ଗମାନେ, ନମସ୍କାର। କ'ଣ ଆପଣମାନେ ଆମକୁ ଭୁଲିଗଲେ କି? ସରି ସରି ସରି, ଟିକେ କାମ ପଡ଼ିଯାଇଥିବାରୁ ଆମ ଭିଡ଼ିଓଟି ଆସିପାରୁନଥିଲା। ଆଜି କିନ୍ତୁ ଜଗାର କଲ୍ ଆସିଥିବାରୁ ଆଜି ଆମେ ଚାଲିଲୁ ପୁରୀ, କାହିଁକି ନା ଜଗାର ବିନା ଡକରାରେ କିଏ ବି ତା ପାଖକୁ ଯାଇପାରିବେ ନାହିଁ। ଆଉ ଏବେ ଆମେ ବର୍ତ୍ତମାନ କଟକରେ ପହଞ୍ଚି ଗଲୁ। ଯେହେତୁ ଟ୍ରେନ ଆଉ ଘଣ୍ଟାଏ ପରେ ଛାଡ଼ିବ, ସେ କିଛି ଖାଇଦେଇ ଯିବା। ଆଉ କଟକ ଏବେ ନୂଆ ଷ୍ଟେସନ କାମ ଚାଲିଛି, ବହୁତ ସୁନ୍ଦର ବି ହେଇଗଲାଣି। ଆଉ ଚଟାପଟ ଭେଜ ବିରିୟାନୀ ଖାଇଦେଇ ଆମେ ଚାଲିଲୁ ପୁରୀ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ପୁରୀରେ ପହଞ୍ଚି ଗଲେ। ଯେହେତୁ ଏବେ ଅଧିକ ଲେଟ୍ ହେଇଗଲାଣି, ତ କାଲି ଆମେ ଦର୍ଶନ କରିବା। ଜୟ ଜଗନ୍ନାଥ। ଏବେ ଆମେ ମନ୍ଦିର ପାଖରେ ଆସି ପହଞ୍ଚି ଗଲେ। ଦେଖିଲେ କେତେ ସୁନ୍ଦର ତାର ନୀଳଚକ୍ର। ମୁଁ ଗୋଟେ ଓଡ଼ିଆ ଆଉ ଜଗନ୍ନାଥ ମାଟିର ପୁଅ ହେଇଥିବାରୁ ମୁଁ ନିଜକୁ ବହୁତ ଗର୍ବ ମନେ କରୁଛି। ଚାଲନ୍ତୁ, ମନ୍ଦିର ଭିତରେ ଦର୍ଶନ କରିଦେବା। ଆଉ ଯେହେତୁ ମନ୍ଦିରରେ ଫୋନ୍ ଆଲାଉ ନାହିଁ, ତ ମୁଁ ଦର୍ଶନ କରି ବାହାରେ ଆସି ପତିତପାବନଙ୍କୁ ଦର୍ଶନ କରିଦେଲି। ଜୟ ଜଗନ୍ନାଥ। ହେ ପ୍ରଭୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଦର୍ଶନ ସାରି ସନ୍ଧ୍ୟାରେ ଆମେ ଚାଲିଲୁ ସି ବିଚ୍କୁ। ସି ବିଚ୍ରେ ବିଭିନ୍ନ ପ୍ରକାର ଆଇଟମ୍ର ଦୋକାନ ସବୁ ପଡ଼ିଛି, ତ ଆପଣମାନେ ସମସ୍ତେ ଯାହା ମନ ଇଚ୍ଛା କିଣିପାରିବେ। ଆଉ ତାକୁ ଦେଖି ସାରି ଆମେ ସନ୍ଧ୍ୟା ଆଳତୀ ଦେଖିଲେ, ସମୁଦ୍ର ସନ୍ଧ୍ୟା ଆଳତୀ। ସନ୍ଧ୍ୟା ଆଳତୀ ଦର୍ଶନ କରିସାରି ଆମେ ସିଧା ପହଞ୍ଚିଗଲୁ ସ୍ୱର୍ଗଦ୍ୱାରରେ, ଯେଉଁଠି ମଣିଷର ଭିତରେ ଥିବା ସବୁ ଅହଙ୍କାର, ଗର୍ବ ସବୁ ପୋଡ଼ିକିରି ଧ୍ୱଂସ ହୋଇଥାଏ। କିଛି ସମୟ ସ୍ୱର୍ଗଦ୍ୱାରରେ ବିତେଇ ସାରିଲା ପରେ ଆମେ ଚାଲିଲୁ ଆମ ହୋଟେଲକୁ। ଆଉ ସେଠୁ କାମ ସାରିକିରି ସିଧା ବାହାରି ଚାଲିଲୁ ପାରାଦୀପ ପାଇଁ। ବର୍ତ୍ତମାନ ଆମେ ଏବେ ଘରକୁ ଯାଉଛୁ। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Tata, bye bye.